Hello everyone, welcome to SS Odia tutorial. आध्यात्मिक भित्ति प्रबंधर तृतीय भाग आज आम आलोचना करिबा। पूर्वर दुईट भाग आलोचना करा जाइछि, जे माने देखि नांती प्लेलिस्ट रे समस्त वीडियो रहिछि देखि दियंतु, जहाँ फलर कि आज आलोचना आपण मानको बुझिबा पई सहज हेब। पूर्वर आम आलोचना करूथिले जे आत्मा को जहाँ अधिकार करिछि ताहा होछि कोन आध्यात्मिक। यह जो आत्मा ताहा जीवात्मा नुहे, ताहा होची परमात्मा। वर्तमान यही ठार आलोचना करिबा जे पुराण प्रसिद्ध भारत भूमि विशेषतः आर्य मानंकर अधिष्ठान स्थली हेबा दिन ठार मानवर जीवन तथा विश्वर समस्या मानंकर समाधान रे प्रयत्न करी आसी अछि। आर्य ऋषिवृंद जेतेबेले पुण्यतया सरस्वती कूल रे प्रकृतिर विराटता ओ अनिर्वचनीय सौंदर्य संदर्शन कले, सेतेबेले सेमानंक कंठर जेउ दिव्य गीति समूह बाहरी पड़ा सेगुड़िक वेद रूप से भारत प्राण को नाना भाव प्रभावित करी आसी। पुराण प्रसिद्ध आम जदि देखा पुराण से प्रसिद्धि लाभ कर भारत भूमि जोठारे कि आर्य माने तांकर अधिष्ठान स्थली भाव रे ए भारत भूमि को चयन करथिले। ए भारत भूमि मानवर जीवन तथा विश्वर समस्या मानंकर केवल मानवर समस्या नुहे विश्वर समस्या मानंकर समाधान रे एहा प्रयत्न करी आसुछि। प्रयत्न कहिले उद्यम बा चेष्टा बा अध्यवसाय। ए जो भारत मानं सॉरी आर्य मानंकर जो अधिष्ठान स्थली रही आर्य माने जोंटी बसति स्थापन करिछंती बा पुराणर प्रसिद्धि लाभ करितबा ए भारत भूमि मानव जीवनर जो सबू अध्यवसाय रही सब समस्या गुड़िकर समाधान करिछि ता सहित विश्वर समस्या मानंकर समाधान मध्य ए भारत भूमि से सब गुड़िकर समाधान करिवार चेष्टा मध्य करिछि बा उद्यम करि आसुछि। आर्य ऋषि माने जेतेबेले पुण्यतया सरस्वती कूल रे प्रकृतिर विराटता पुण्यतया सरस्वती कहिले सरस्वतीर एक नदी ए पुण्यतया पुण्यर पुण्यतया नदी होची सरस्वती। ए नदीर कूल रे नदीर तटरे प्रकृतिर जो विराटता रहिची अनिर्वचनीय सौंदर्य को सदर्शन कले। अनिर्वचनीय अनिर्वचनीय कहिले अवर्णनीय। आर्य ऋषि माने पुण्यतया सरस्वती कूल रे सरस्वती नदीर तटरे प्रकृतिर जो विराटता रही प्रकृतिर अवर्णनीय सौंदर्य प्रकृतिर एहिपरि सौंदर्य जे ताको वर्णना करिहेबो नाही सेथिपई कहा जाइछि अवर्णनीय सौंदर्य को संदर्शन कले। संदर्शन कहिले सम्यक दर्शन कले केऊ माने ना आर्य ऋषि माने सेगुड़िक वेद सेतेबेले सेमानंक कंठरु जेउ दिव्य गीति समूह बाहरी पड़ा सेगुड़िक वेद रूप से भारत प्राण को नाना भाव प्रभावित करि आसुछि। से आर्य ऋषिवृंद जेतेबेले अवर्णनीय सौंदर्य को सरस्वती नदीकूल से सबू सौंदर्य को देखिले सेतेबेले सेमानंक कंठरु जेउ दिव्य गीति समूह बाहरी थिला सेतेबेले तांको कंठरु जेऊ दिव्य गीति समूह बाहरी थिला सेगुड़िक होछि कोन ना वेद रूप से भारत प्राण को नाना भाव प्रभावित करि आसिछि। से जेऊ सब गीति कहिथिले से समस्त होछि कोन वेद। वेद कहिले ज्ञान। वेद होछि हिंदू मानंकर प्रधान धर्म ग्रंथ। से आर्य ऋषिवृंद आम हिंदू मानंकर प्रधान धर्म ग्रंथ को से दिव्य गीति समूह तांकर अवर्णनीय सौंदर्य दर्शन रे ही ए भारत भूमिर अवर्णनीय सौंदर्य दर्शन रे आसीथिला। वेदर श्रेणी विभाग करी व्यास महर्षि सेथिरे निहित थिबा सृष्टि प्रक्रियार मूल तत्व ओ महात्म्य एवं जीवन विषयक तथ्यमान पुराणाकार रे प्रकाश करी जनसाधारण को आध्यात्मिक भाव रे भावमय करबाको जाइछन्ते। वेदर श्रेणी विभाग पुणी करा जायछि जो हिंदू मानंकर प्रधान धर्म ग्रंथ वेद। वेदर श्रेणी विभाग करी व्यास महर्षि कोन करछन्ती सृष्टि प्रक्रियार जो मूल तत्व रहिछि। वेद होछि कोन चारि गुटी भावरे श्रेणी विभाग करा जायछि समस्त जानिथिबे ऋग्वेद सामवेद यजुर्वेद अथर्ववेद।
ଏଇ ଯେଉଁ 4 ଗୋଟି ଭାଗରେ ବିଭାଗୀକରଣ କରାଯାଇଛି ବା ଶ୍ରେଣୀଭୁକ୍ତ କରାଯାଇଛି, ମହର୍ଷି ବ୍ୟାସ କ'ଣ କରିଛନ୍ତି ନା ସୃଷ୍ଟି ପ୍ରକ୍ରିୟା କିପରି ଭାବରେ ସୃଷ୍ଟିର ଯେଉଁ ପ୍ରକ୍ରିୟା ରହିଛି, ସୃଷ୍ଟି ତାର ମୂଳ ତତ୍ତ୍ୱ, ତା ସହିତ ମାହାତ୍ମ୍ୟ ଏବଂ ଜୀବନ ବିଷୟକ ତଥ୍ୟମାନ ସେ ସବୁକୁ କ'ଣ କରିଛନ୍ତି ନା ପୁରାଣ ଆକାରରେ ପ୍ରକାଶ କରିଛନ୍ତି, ଯାହାକି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଭାବରେ ଭାବମୟ କରିବା ପାଇଁ, ଆଧ୍ୟାତ୍ମିକ ଭାବରେ ଯେଉଁ ଆତ୍ମା ସମ୍ବନ୍ଧୀୟ ପରମାତ୍ମା ସମ୍ବନ୍ଧୀୟ ଯେଉଁ ଭାବ ରହିଛି ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ସେ ସବୁଗୁଡ଼ିକ ବ୍ୟାସ ମହର୍ଷି କ'ଣ କରିଛନ୍ତି ନା ସେ ସବୁକୁ ସୃଷ୍ଟି କରିଛନ୍ତି ବା ସେ ସବୁକୁ ପୁରାଣ ଆକାରରେ ପ୍ରକାଶ କରିଛନ୍ତି। କେଉଁଗୁଡ଼ିକୁ ନା ସେ ଯେଉଁ ଆର୍ଯ୍ୟ ଋଷିବୃନ୍ଦ ତାଙ୍କ କଣ୍ଠରୁ ଯେଉଁ ଗୀତିକାଗୁଡ଼ିକ ବାହାରିଥିଲା ତାଙ୍କ କଣ୍ଠରୁ ସେଇଗୁଡ଼ିକୁ ହିଁ ସେ ପୁରାଣ ଆକାରରେ ପ୍ରକାଶ କରିଛନ୍ତି। ଏହି ବେଦ, ବେଦାଙ୍ଗ ଓ ଉକ୍ତ ଉଦ୍ଦେଶ୍ୟରେ ରଚିତ ସ୍ମୃତି ପ୍ରଭୃତି ଅନ୍ୟାନ୍ୟ ଶାସ୍ତ୍ରମାନ ପାଠ କଲେ ଏହାର ସତ୍ୟତା ଉପଲବ୍ଧ ହେବ। ଏହା ଏହି ତଥ୍ୟଟି କେତେ ଦୂର ସତ୍ୟ, ଆମେ ଯଦି ବେଦ ପଢ଼ିବା, ଆମେ ଯଦି ବେଦାଙ୍ଗ ଦେଖିବା, ବେଦାଙ୍ଗ କହିଲେ ବେଦର 6 ଗୋଟି ଆନୁଷଙ୍ଗିକ ଶାସ୍ତ୍ର। ଏଇ 6 ଗୋଟି ଆନୁଷଙ୍ଗିକ ଶାସ୍ତ୍ର କ'ଣ କ'ଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଏଇ ଯେଉଁ 6 ଗୋଟି ରହିଛି ବେଦର ହେଉଛି ଏଇ 6 ଗୋଟି ଆନୁଷଙ୍ଗିକ ଶାସ୍ତ୍ର। ଯଦି ଆମେ ବେଦକୁ ଅଧ୍ୟୟନ କରିବା, ବେଦାଙ୍ଗକୁ ଅଧ୍ୟୟନ କରିବା, ଏସବୁ ଗୁଡ଼ିକରେ ଆମକୁ କ'ଣ ମିଳିବ? ସତ୍ୟତା ମିଳିବ। ଏ କେଉଁ ଉଦ୍ଦେଶ୍ୟରେ ରଚନା କରାଯାଇଛି, ଯେ ଉକ୍ତ ଉଦ୍ଦେଶ୍ୟରେ ଯେଉଁ କୁହାଯାଇଛି ସୃଷ୍ଟି ପ୍ରକ୍ରିୟାର ମୂଳତତ୍ତ୍ୱ, ମାହାତ୍ମ୍ୟ, ଜୀବନ ବିଷୟକ ଏଇ ଯେଉଁ ତଥ୍ୟଗୁଡ଼ିକ ପୁରାଣ ଆକାରରେ ବେଦ ମହର୍ଷି ବ୍ୟାସ ରଚନା କରିଛନ୍ତି, ସେ ସମ୍ପର୍କରେ ଆମକୁ କ'ଣ ମିଳିବ ନା ଉଦ୍ଦେଶ୍ୟ ରଚିତ ସ୍ମୃତି ପ୍ରଭୃତି ଅନ୍ୟାନ୍ୟ ଶାସ୍ତ୍ରମାନ ପାଠ କଲେ ଏହାର ସତ୍ୟତା ଆମକୁ ମିଳିବ। ଆମେ ବେଦ ବେଦାଙ୍ଗକୁ ଯଦି ଆମେ କ'ଣ କରିବା ନା ପଠନ କରିବା, ତାହେଲେ ଏହାର ଗୃଢ଼ତତ୍ତ୍ୱ କ'ଣ ରହିଛି ଏ ସମ୍ପର୍କରେ ଆମେ ଜାଣିପାରିବା, ଏହାର ମଧ୍ୟରେ କ'ଣ ସତ୍ୟତା ଲିପି ମାନେ ଲୁପ୍ତ ଅବସ୍ଥାରେ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଉପଲବ୍ଧ ହୋଇପାରିବା। ଏଇ ଭିତ୍ତିରେ ଗଢ଼ାଯାଇଥିବା ନୀତି ବା ନିୟମମାନ ଭାରତୀୟ ଜୀବନର ସକଳ ଦିଗର ବିକାଶକୁ ଶାସନ କରିବା ପାଇଁ ଉଦ୍ଦିଷ୍ଟ। ସମାଜରେ ଏପରି କୌଣସି ବିଭାଗ ନାହିଁ ଯାହାକି ଏହି ଆଧ୍ୟାତ୍ମିକ ଭିତ୍ତିରୁ ବିଚ୍ଛିନ୍ନ। ଏଠାରେ କ'ଣ କୁହାଯାଇଛି ନା ଏଇ ଯେଉଁ ଭିତ୍ତିରେ ଗଢ଼ାଯାଇଥିବା ନୀତି ନିୟମ, ଏ ଭିତ୍ତିରେ କ'ଣ ରହିଛି? କିଛି ନୀତି ରହିଛି, କିଛି ନିୟମମାନ ରହିଛି। ଏ ଯେଉଁ ନୀତି ନିୟମକୁ କେନ୍ଦ୍ରୀଭୂତ କରି ଗଢ଼ାଯାଇଛି ଭାରତୀୟ ଜୀବନର ସକଳ ଦିଗର, ଭାରତୀୟ ଜୀବନର ସମସ୍ତ ପ୍ରକାର ଦିଗକୁ ଏହା ବିକାଶକୁ ଶାସନ କରିବା ପାଇଁ ଉଦ୍ଦିଷ୍ଟ। ଏଥିମଧ୍ୟରେ ଆମକୁ ଭାରତର ସବୁ ପ୍ରକାରର ଦିଗକୁ ଆମେ ଯଦି ଦେଖିବା, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ଏଇ ଯେଉଁ ବେଦାଙ୍ଗର ଯେଉଁ 6 ଗୋଟି ଆନୁଷଙ୍ଗିକ ଶାସ୍ତ୍ର ରହିଛି ବେଦର, ଏ ହେଲା କ'ଣ? ସବୁ ସବୁ ଅଙ୍ଗକୁ କ'ଣ କରିଛି ଆମକୁ ବା ସବୁ ଦିଗକୁ, ସବୁ ଦିଗର ବିକାଶକୁ ଶାସନ କରିବା ପାଇଁ ଏଇ ନୀତି ନିୟମ ଗୁଡ଼ିକ ମାନେ ଉଦ୍ଦିଷ୍ଟ। ସମାଜରେ ଏପରି କୌଣସି ବିଭାଗ ନାହିଁ ଯାହାକି ଏହି ଆଧ୍ୟାତ୍ମିକ ଭିତ୍ତିରୁ ବିଚ୍ଛିନ୍ନ। ଯଦି ଆମେ କହିବା ସମାଜରେ ଏପରି କିଛି ବି ବିଭାଗ ନାହିଁ ଯାହାକି ଏହି ଆଧ୍ୟାତ୍ମିକ ଭିତ୍ତିରୁ ବିଚ୍ଛିନ୍ନ ହୋଇଥିବ, ଏହି ଆଧ୍ୟାତ୍ମିକ ଭିତ୍ତିରୁ କ'ଣ ହୋଇଥିବ? ବିଚ୍ଛିନ୍ନ ହୋଇଥିବ। ବିଚ୍ଛିନ୍ନ କହିଲେ ବର୍ତ୍ତିତ, ବିଦୀର୍ଣ୍ଣ ବା ବିଭକ୍ତ, ଯଦି ଆମେ ପୃଥକୀକୃତ ବୋଲି ମଧ୍ୟ କହିପାରିବା। ପ୍ରାଚୀନ ଭାରତର ଜ୍ଞାନକ୍ଷେତ୍ର ପ୍ରତି ଦୃଷ୍ଟି ଦିଅନ୍ତୁ, ଦେଖିବେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ସାଧାରଣତଃ ଗ୍ରନ୍ଥକାରମାନେ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଅଛନ୍ତି। ପ୍ରାଚୀନ ଭାରତର ଜ୍ଞାନକ୍ଷେତ୍ର ପ୍ରତି ଆମେ ଯଦି ଦୃଷ୍ଟି ଦେବା, ସେଥିରେ ଗ୍ରନ୍ଥ ରଚନା ଗ୍ରନ୍ଥ ସମାପ୍ତି ନିମିତ୍ତ କ'ଣ ରହିଛି? ଯେଉଁ ସବୁ ଗ୍ରନ୍ଥକାରମାନେ ଲେଖନ୍ତି, ଗ୍ରନ୍ଥଟିକୁ ରଚନା କରିଥାନ୍ତି, ପ୍ରଥମେ ସେମାନେ ଦେବଶକ୍ତିର କୃପା ଭିକ୍ଷା କରିଥାନ୍ତି। ପ୍ରଥମେ ଲେଖିବା ଆରମ୍ଭ କଲାରୁ ପ୍ରଥମେ ସେମାନେ
ଦେବଶକ୍ତି ଭଗବାନଙ୍କର ବା ବ୍ରହ୍ମଙ୍କର ଆରାଧନା କରିଥାନ୍ତି। ଆରାଧନା କହିଲେ ଉପାସନା ବା ପ୍ରାର୍ଥନା କରିଥାନ୍ତି ବା କୃପା ଭିକ୍ଷା କରିଥାନ୍ତି, ସେମାନଙ୍କ କୃପାକୁ ଭିକ୍ଷା କରିଥାନ୍ତି। ବେଦର ଉପନିଷଦ ମାନଙ୍କରେ ସର୍ବପ୍ରଥମେ ବ୍ରହ୍ମ ଉପାସନା କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହୋଇଅଛନ୍ତି। ଏହା କେବଳ ଗ୍ରନ୍ଥକାରମାନେ କରିନଥାନ୍ତି, ବେଦର ଉପନିଷଦମାନଙ୍କରେ ମଧ୍ୟ ସର୍ବପ୍ରଥମେ କ'ଣ କରାଯାଉଥିଲା ନା ବ୍ରହ୍ମ ଉପାସନା କରାଯାଉଥିଲା, ବ୍ରହ୍ମଙ୍କର ଉପାସନା, ବ୍ରହ୍ମଙ୍କର ଆରାଧନା କରାଯାଉଥିଲା, ତାଙ୍କର ପ୍ରାର୍ଥନା କରାଯାଉଥିଲା, ପୂଜା କରାଯାଉଥିଲା। ତାପରେ ଯାଇକି ଋଷିମାନେ ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ ସେଇ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହୋଇଥାନ୍ତି। ପ୍ରବୃତ୍ତ କହିଲେ ନିଯୁକ୍ତ। ଦେବଶକ୍ତିର କୃପା ଭିକ୍ଷା ବା ବ୍ରହ୍ମ ଉପାସନା, ଏହି କୌଣସି ଗ୍ରନ୍ଥଟି ରଚନା କରିବା ହେଲେ ଗ୍ରନ୍ଥଟିର ଆରମ୍ଭରେ ଗ୍ରନ୍ଥର ସମାପ୍ତିରେ ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ତାଙ୍କର ଆରାଧନା କରାଯାଏ। ଯେତେବେଳେ ଋଷି ଶିଷ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିଥାନ୍ତି ସେତେବେଳେ ମଧ୍ୟ ପ୍ରଥମେ କ'ଣ କରାଯାଏ, ପ୍ରଥମେ ବ୍ରହ୍ମଙ୍କର ଆରାଧନା କରାଯାଏ, ତାପରେ ଯାଇ ତାଙ୍କ ସହ ଶିଷ୍ୟମାନଙ୍କ ସହ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ଗୁରୁ କ'ଣ ହୋଇଥାନ୍ତି ନା ନିଯୁକ୍ତ ହୋଇଥାନ୍ତି। ବ୍ରହ୍ମାଙ୍କୁ ଧ୍ୟାନ କରି ମନଃ ଶାନ୍ତି ଓ ଚିତ୍ତଶୁଦ୍ଧି ଆଣିବା ପାଇଁ ଆଲୋଚନାର ଆରମ୍ଭରେ ଇଦୃଶ ସ୍ମୃତି ବା ପ୍ରାର୍ଥନାର ଆବଶ୍ୟକତା ଅଛି। ବ୍ରହ୍ମାଙ୍କୁ ଧ୍ୟାନ କରି ମନଃ ଶାନ୍ତି, ବ୍ରହ୍ମାଙ୍କୁ ଧ୍ୟାନ କଲେ ମନ ଶାନ୍ତି ହୋଇଥାଏ, ଚିତ୍ତଶୁଦ୍ଧି ହୋଇଥାଏ। ଚିତ୍ତଶୁଦ୍ଧି କହିଲେ, ଚିତ୍ତ କହିଲେ ଅନ୍ତଃକରଣ, ଚିତ୍ତ କହିଲେ ହୃଦୟ, ହୃଦୟ ମଧ୍ୟ ଶୁଦ୍ଧି ହୋଇଥାଏ, ହୃଦୟ ପବିତ୍ର ହୋଇଯାଏ, ଯାହାକି ଆଲୋଚନାର ଆରମ୍ଭରେ ଇଦୃଶ ସ୍ମୃତି, ଇଦୃଶ କହିଲେ ଏହା, ଏହି ଯେଉଁ ସ୍ମୃତି ପ୍ରାର୍ଥନାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ବ୍ରହ୍ମାଙ୍କୁ ସ୍ତୁତି କରିବା, ତାଙ୍କର ଧ୍ୟାନ କରିବା, ସେଥିରେ ଆମ ମନ ଶାନ୍ତି ହୋଇଯିବ, ଆମର ହୃଦୟ ଶାନ୍ତି ହୋଇଯିବ। ତାପରେ ଆମେ ଆଲୋଚନାର ଆରମ୍ଭରେ ଯେତେବେଳେ ଆମକୁ ଶାନ୍ତି, ଆମର ଆଧ୍ୟାତ୍ମିକ ଜଗତରେ ପରମାତ୍ମା ସମ୍ବନ୍ଧୀୟ ଯେଉଁ ଆମର ମାନସିକ ଜଗତରେ ଯେତେବେଳେ ଆମକୁ ଶାନ୍ତି ପ୍ରାପ୍ତ ହେବ, ତାହେଲେ ଅଧ୍ୟୟନ କ୍ଷେତ୍ରରେ ଅଧିକାରତ୍ଵ ଶିଷ୍ୟର ହେଉଛି ପ୍ରଥମ ସାଧନା। ତାହେଲେ ଯାଇ ଶିଷ୍ୟଟି ଭଲ ମାତ୍ରାରେ କ'ଣ କରିପାରିବ, ଅଧ୍ୟୟନରେ ଧ୍ୟାନରତ ହୋଇପାରିବ। ସେଥିପାଇଁ ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ଵ ଶିଷ୍ୟର ହେଉଛି ପ୍ରଥମ ସାଧନା। ଅଧ୍ୟୟନ କ୍ଷେତ୍ରରେ ଗୋଟେ କିଛି ନା କିଛି ଅଧ୍ୟୟନ କରିବା ପାଇଁ ହେଲେ ଶିଷ୍ୟଟିକୁ ପ୍ରଥମେ ଅଧିକାରତ୍ଵ ସମ୍ପର୍କରେ ସାଧନା କରିବା ପାଇଁ ହୋଇଥାଏ। ତେଣୁ ଗୁରୁକୁଳରେ ଆରୁଣିଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ କର୍ତ୍ତୃକ ନାନା ପରୀକ୍ଷାର ଅଧୀନ ହୋଇଥାନ୍ତି। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଏଠାରେ କୁହାଯାଇଛି ଯେ ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ ଶିଷ୍ୟର ହେଉଛି ପ୍ରଥମ ସାଧନା। ତେଣୁ ଗୁରୁକୁଳରେ ଆରୁଣିଙ୍କ ପରି, ଆରୁଣି ହେଉଛନ୍ତି ଧୌମ ମୁନିଙ୍କର ପ୍ରିୟ ଶିଷ୍ୟ ତଥା ବେଦାନ୍ତ ଦାର୍ଶନିକ ହେଉଛନ୍ତି ଆରୁଣି। ଏହି ଆରୁଣିଙ୍କ ପରି ଶିଷ୍ୟମାନେ କ'ଣ କରନ୍ତି ନା ବିଦ୍ୟା ଶିକ୍ଷା କରିବା ପାଇଁ ହେଲେ ଯେତେବେଳେ ଋଷିଙ୍କ ପାଖକୁ ବିଦ୍ୟା ଶିକ୍ଷା କରିବା ପାଇଁ ଯେତେବେଳେ ଶିଷ୍ୟବର୍ଗ ଯାଇଥାନ୍ତି, ଶିଷ୍ୟବର୍ଗମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ ଦ୍ୱାରା, କର୍ତ୍ତୃକ କହିଲେ ଦ୍ୱାରା, ଗୁରୁଙ୍କ ଦ୍ୱାରା ନାନା ପରୀକ୍ଷାର ଅଧୀନ ହୋଇଥାନ୍ତି। ଗୁରୁ ପ୍ରଥମେ ତାଙ୍କ ଶିଷ୍ୟଗୁଡ଼ିଙ୍କୁ ପରୀକ୍ଷା କରନ୍ତି। ଯେତେବେଳେ ଗୁରୁଙ୍କର ସନ୍ତୋଷ ଭାଜନ ହେଲେ, ଗୁରୁ ତାଙ୍କ ଶିଷ୍ୟ ପ୍ରତି ଯେତେବେଳେ ଆନନ୍ଦ ହୁଅନ୍ତି, ପ୍ରୀତି ହୁଅନ୍ତି, ତାହେଲେ ଯାଇ ଗୁରୁ ସେମାନଙ୍କୁ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚନା କରନ୍ତି। ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ କହିଲେ ବ୍ରହ୍ମଙ୍କ ସ୍ୱରୂପ ସମ୍ବନ୍ଧୀୟ ଜ୍ଞାନ। ଏହି ବ୍ରହ୍ମଙ୍କ ସ୍ୱରୂପ ସମ୍ବନ୍ଧୀୟ ଜ୍ଞାନ ଯାହାକି ଗୁରୁ ସମସ୍ତ ଶିଷ୍ୟମାନଙ୍କୁ ପ୍ରଦାନ କରନ୍ତି ନାହିଁ, କେବଳ ଯେଉଁ ଶିଷ୍ୟ ବା ଯେଉଁ ଶିଷ୍ୟା ଗୁରୁଙ୍କର ପ୍ରୀତିଭାଜନ ହୁଏ ସେହି ଶିଷ୍ୟକୁ ଗୁରୁ କ'ଣ କରନ୍ତି ନା ବ୍ରହ୍ମଜ୍ଞାନ ପ୍ରଦାନ କରିଥାନ୍ତି। ବାକ୍ ବ୍ରହ୍ମଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାକ୍ ଦେବୀଙ୍କୁ ବିଦ୍ୟାଧାତ୍ରୀ ରୂପେ ସର୍ବଦା ପୂଜା କରିଆସିଅଛି। ଏହି ବାକ୍ ଦେବୀଙ୍କୁ ସନ୍ତୁଷ୍ଟି କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ ଏବଂ ବ୍ରହ୍ମା ସନତ କୁମାରକୁ ଜ୍ଞାନ ଦାନ କରିଥିଲେ।
ବାକ୍ ବ୍ରହ୍ମଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇଅଛି। ଭାରତୀୟ ବାଗ୍ ବାଗ୍ ଦେବୀ କହିଲେ ସରସ୍ୱତୀ, ବାଗ୍ ଦେବୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ବିଦ୍ୟାଦାତ୍ରୀ, ଏହି ବିଦ୍ୟାରାତ୍ରୀ ରୂପେ ଭାରତରେ ବାଗ୍ ଦେବୀଙ୍କୁ ପୂଜା କରାଯାଉଛି। ଏହି ବାଗ୍ ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ଯାହା ଯିଏକି ବିରାଟ ପୁରାଣ ପରମ୍ପରାଟିକୁ ସୃଷ୍ଟି କରିଥିଲେ, ଏବଂ ବ୍ୟାସଦେବ ବ୍ରହ୍ମା ସନ୍ନତ, ସନ୍ନତ କହିଲେ ବ୍ରହ୍ମା, ବ୍ରହ୍ମା କହିଲେ କ'ଣ ବିଧାତା, ବିଧାତାଙ୍କର ପୁତ୍ର ବିଧାତା କୁମାରଙ୍କୁ କ'ଣ କରୁଥିଲେ ନା ଜ୍ଞାନ ପ୍ରଦାନ କରୁଥିଲେ। ଏହି ବାକ୍ ବ୍ରହ୍ମଶକ୍ତିକୁ ଏହି ବିଶ୍ୱାସରେ ଚାଳିତ ହୋଇ ଆସୁଛି, ସେଥିପାଇଁ ଭାରତରେ ସରସ୍ୱତୀଙ୍କୁ ଆରାଧନା କରାଯାଏ। ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ସରସ୍ୱତୀଙ୍କ କୃପାରୁ ବ୍ୟାସଦେବ ବହୁ ବିରାଟ ପୁରାଣ ମଧ୍ୟ ରଚନା କରିଛନ୍ତି, ସୃଷ୍ଟି କରିଛନ୍ତି, ଏବଂ ବ୍ରହ୍ମାଙ୍କର କୁମାରମାନଙ୍କୁ ଜ୍ଞାନ ମଧ୍ୟ ପ୍ରଦାନ କରିଛନ୍ତି ବ୍ୟାସଦେବ। ବେଦାନ୍ତ ଦର୍ଶନ ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ପ୍ରତିପାଦିତ କରିଅଛି। ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ, ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ଯେଉଁ ବେଦାନ୍ତ ଦର୍ଶନ କଥା କୁହାଯାଇଛି, ଏହି ବେଦାନ୍ତ ଦର୍ଶନରେ କ'ଣ ହେଇଛି ନା ଭାରତରେ ପ୍ରଚାରିତ ହେଇଥିବା ଯେଉଁ ଅନ୍ୟାନ୍ୟ ଦର୍ଶନମାନଙ୍କୁ ସେ ଖଣ୍ଡନ କରିଛି, ଭଗ୍ନ କରିଛି ବା ଛେଦନ କରିଛି। ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ, ଅଖଣ୍ଡ କହିଲେ ଅବିଭକ୍ତ, ସଚ୍ଚିଦାନନ୍ଦ ହେଉଛନ୍ତି ପରମାତ୍ମା। ସଚ୍ଚିଦାନନ୍ଦ ବା ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ଯଦି ଆମେ ଦେଖିବା ବେଦ ବେଦାନ୍ତ ଦର୍ଶନରେ, ବେଦାନ୍ତ କହିଲେ ଉପନିଷଦ, ଏ ବେଦାନ୍ତ ଦର୍ଶନରେ ଭାରତରେ ପ୍ରଚାରିତ ହୋଇଥିବା ଯେଉଁ ଅନ୍ୟାନ୍ୟ ଦର୍ଶନମାନ ରହିଛି ତାକୁ ଖଣ୍ଡନ କରି, ତାକୁ ଛେଦନ କରି ବା ଭଞ୍ଜନ କରି ସେଥିରେ ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ, ଯାହାକୁ ଆମେ ସମ୍ପୂର୍ଣ୍ଣ କହିପାରିବା ବା ଅବିଭକ୍ତ କହିପାରିବା, ସେହି ପରମାତ୍ମା ସବୁର ମୂଳର କାରଣ ହେଉଛନ୍ତି, ସବୁର ମୂଳଦୁଆ ହେଉଛନ୍ତି କ'ଣ ନା ପରମାତ୍ମା। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ, ବିଶ୍ୱର ଯଦି ଆମେ ସମୁଦାୟ ବା ସବୁ ପ୍ରକାରର ବା ସମସ୍ତ ବସ୍ତୁକୁ ଦେଖିବା ବା ସେହି ପ୍ରକ୍ରିୟାର ପ୍ରକାଶମାନରେ ତା'ର ମୂଳର ମୂଳ ତତ୍ତ୍ୱକୁ ଯିବା ବା ମୂଳ ଖୋଜିବା, ତାହେଲେ ସେଥିରେ ପରମାତ୍ମା ବିରାଜମାନ। ଏହା ହେଉଛି କ'ଣ, ଏହା ହେଉଛି ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ। ସୁତରାଂ ଏ ବିଶ୍ୱ ଭୌତିକ ଅଣୁ ପରମାଣୁର ଅନିୟନ୍ତ୍ରିତ ଚାଳନା ଓ ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ, ସର୍ବଭୂତର ଅନ୍ତର୍ଯ୍ୟାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳିତ କରିଆସୁଛି। ଆମେ ଯଦି ଦେଖିବା ତାହେଲେ ଏ ବିଶ୍ୱ ଭୌତିକ ଅଣୁ ପରମାଣୁର ଅନିୟନ୍ତ୍ରିତ ଚାଳନା, ଏ ହେଉଛି କ'ଣ ଭୌତିକ ଯେଉଁ ଅଣୁ ପରମାଣୁ ରହିଛି ତାର ଚାଳନା ବୋଲି ଆମେ ଯଦି ଦେଖିବା, ଅନିୟନ୍ତ୍ରିତ ଚାଳନା, ତାକୁ ନିୟନ୍ତ୍ରଣ କରାଯାଇ ହେଉନାହିଁ, ଏହା ହେଉଛି କ'ଣ ଅନିୟନ୍ତ୍ରିତ। ଓ ଆକସ୍ମିକ ସଂଯୋଗରୁ, ଆକସ୍ମିକ କହିଲେ ଅପ୍ରତ୍ୟାଶିତ, ଏହି ଅପ୍ରତ୍ୟାଶିତ ଅନିୟନ୍ତ୍ରିତ ଚାଳନା ଏହାରି ସଂଯୋଗରୁ ଏହି କେବେ ହେଲେ ଏ ଭୌତିକ ଜଗତ ସୃଷ୍ଟି ନୁହେଁ। ସର୍ବଭୂତର ଅନ୍ତର୍ଯ୍ୟାମୀ ଏକ ଅନନ୍ତ ଆତ୍ମଶକ୍ତି ଯାହାକି ସମଗ୍ର ଜଗତକୁ ଚାଳିତ କରୁଛି, ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ସଚ୍ଚିଦାନନ୍ଦ। ଅନ୍ତର୍ଯ୍ୟାମୀ କହିଲେ ଯେ ଅନ୍ତରର କଥା ଜାଣନ୍ତି, ସେ ହେଉଛନ୍ତି କିଏ ନା ପରମେଶ୍ୱର। ଏହି ପରମ ଆତ୍ମଶକ୍ତିର ସ୍ୱରୂପ ଓ ତା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷର ପ୍ରକୃଷ୍ଟ ପନ୍ଥା। ଏ ଯେଉଁ ପରମ ଆତ୍ମଶକ୍ତିର ସ୍ୱରୂପ ସମ୍ପର୍କରେ, ଏ ପରମ ଆତ୍ମଶକ୍ତିର ପ୍ରକୃତି ସମ୍ପର୍କରେ ବା ତା ଯେଉଁ ପ୍ରକୃତ ରୂପ ଚିତ୍ର ଏ ସମ୍ପର୍କରେ, ତା ସହିତ ଜୀବାତ୍ମାର ଯେଉଁ ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା, ତାହା ହେଉଛି କ'ଣ ମୋକ୍ଷର, ମୋକ୍ଷ କହିଲେ ମୁକ୍ତି, ମୁକ୍ତିର ଏକ ଶ୍ରେଷ୍ଠ ମାର୍ଗ, ପ୍ରକୃଷ୍ଟ କହିଲେ ଉତ୍ତମ ବା ଶ୍ରେଷ୍ଠ, ପନ୍ଥା କହିଲେ ବାଟ ବା ଉପାୟ।
जो परमात्म शक्तिर स्वरूप और ता सहित जीवात्मार जो संबंध रही आत्मा आउ परमात्मार जो संबंध ता हूँ कौन ना मोक्ष बा मुक्ति पाइबा श्रेष्ठ साधन मार्ग। सुतरां आध्यात्मिक ज्ञान ही मोक्ष लाभर उपाय। सुतरां आध्यात्मिक ज्ञान हूँ कौन आध्यात्मिक ज्ञान हूँ मोक्ष लाभर उपाय। एकमात्र जदि आमको मुक्ति दरकार मोक्ष दरकार ताहले आध्यात्मिक ज्ञान हूँ यार मुख्य उपाय। यह छड़ा ज्योतिर्विज्ञान आयुर्वेद प्रभृति शास्त्र मान ये आध्यात्मिक भित्ति उपर ही रचित। जदि आम देखा ज्योतिर्विज्ञान ज्योतिर्विज्ञान कहले ज्योतिष शास्त्र आयुर्वेद चिकित्सा शास्त्र ये सब गुड़िक शास्त्र गुड़िक मध्य ये आध्यात्मिक भित्ति उपरे आत्मा सम्बन्धीय परमात्मा सम्बन्धीय ये जो परमात्मा को कथा कह जाए तारी भित्ति उपरे मूल कारण उपरे ही ये शास्त्र गुड़िक रचित। दिव्य द्रष्टा मनीषी मानकर आत्मशक्ति एत बलिष्ठ और शुद्धपूत थिला जे सेमाने सोज्ञा बा अंतर प्रत्यक्ष बलरे प्रकृतिर जटिल प्रक्रिया भित्तिरे प्रवेश करि पारुथिले। किंतु सेमानंकर ए आत्मशक्ति ओ आत्मप्रत्यक्ष सेमानंकर आध्यात्मिक ज्ञान एवं तलब्ध आध्यात्मिक जीवनर कृति बोले अत्युक्ति हेबो नाही। जो दिव्य द्रष्टा माने थिले दिव्य द्रष्टा सेमाने दिव्य भावरे माने मनीषी माने मनीषी कहिले प्रतिभाशाली ज्ञानी पंडित जो माने दिव्य द्रष्टा जो माने भविष्यत को देख कौन आग को घटव से विषय से माने जानी पारुथिले दिव्य द्रष्टा से माने से जो प्रतिभाशाली ज्ञानी पंडित माने तांकर आत्मशक्ति एते बलिष्ठ थिला जे एते शुद्धपूत थिला मध्य एते पवित्र थिला एते शक्तिशाली थिला से माने अंतर प्रत्यक्ष बा सोज्ञ सोज्ञ बा अंतर प्रत्यक्ष कहले कौन स्वतःलब्ध ज्ञान विचार अथवा विश्लेषण माध्यम रे ए ज्ञानटी को प्राप्त करा जाए नाही। एहा निजर आत्मशक्ति आत्मशक्ति कहिले स्वशक्ति निज भीतर रे थिबा शक्ति से स्वशक्ति बल रे प्रकृतिर जटिल प्रक्रिया भित्तिरे से माने प्रवेश करि पारुथिले। केउ माने ना दिव्य द्रष्टा मनीषी माने ए प्रतिभाशाली व्यक्ति माने तांकर पवित्र तांकर शक्तिशाली आत्मशक्ति बलर ही जटिल प्रक्रिया भितर प्रकृतिर जटिल प्रक्रिया भितर से माने कौन करुथिले ना प्रवेश करि पारुथिले। किंतु सेमानंकर ए जो आत्मशक्ति ओ आत्मप्रत्यक्ष सेमानंकर आध्यात्मिक ज्ञान एवं से ज्ञानरु उत्पत्ति लाभ करितिबा आध्यात्मिक जीवनर कृति बोइले एथिरु अत्युक्ति हेबो नाही। से जो आत्मशक्तिटी सेमानंकर रहिछि निज स्वशक्ति से जो आध्यात्मिक ज्ञान आध्यात्मिक जीवनर कृति यह हूँ कौन आध्यात्मिक जीवनर कृति कहीं से पवित्रता से शक्तिशाली मनोवृत्ति अंतर प्रत्यक्ष जो स्वतःलब्ध ज्ञान से माने कहते ना आध्यात्मिक जीवन आध्यात्मिक ज्ञान से माने दिव्य द्रष्टा मनीषी माने। भारतीय देव मंदिर मानकर कला नैपुण्य केवल देवशक्तिर महत्व प्रतिपादन सकाशे अभिप्रेत बोली मने हुए। जेउठी देख कारुकार्य विमंडित सुरम्य मंदिर मध्यरे देवशक्तिर प्रतिष्ठा और आराधना भारतीय प्राण को संसार जंजाळरु आध्यात्मिकता आड़कु टाणी नेबा पई उद्दिष्ट। एठारे कहा जाइछि जे भारतीय देव मंदिर मानकरे मंदिर मानकरे तुम समस्त देखिथिबो जे कला नैपुण्य रहिछि मंदिर गुड़ी करे किपर भाव अति निपुणतार सहित अति दक्षतार सहित जो कलाकार्य रही हूँ देवशक्तिर महत्व प्रतिपादन सकाशे अभिप्रेत बोली मन हुए। से देवशक्तिर देवशक्तिर जो महत्व रही महानपणिया रही प्रतिपादन सकाशे एगुड़िक उद्दिष्ट। मंदिर गुड़ी करे जो कला निपुणता देखा मिली थाए कौन पाए ना देवशक्ति देवशक्तिर महत्व को प्रतिपादन करने देवशक्तिर महत्व को समस्त को सूचित करने एगुड़िक उद्दिष्ट बा लक्षित। जेउठी देख कारुकार्य विमंडित सुरम्य मंदिर मध्यरे सुरम्य कहिले अति सुंदर
ଭାସ୍କର୍ଯ୍ୟ ଶିଳ୍ପକର୍ମ ବିମଣ୍ଡିତ ବିମଣ୍ଡିତ କହିଲେ ବିଶେଷ ଭାବରେ ଶୋଭିତ। ଏଗୁଡ଼ିକ ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା, ଯାହାକି ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ। ମଣିଷ ହେଉଛି କ'ଣ ନା ସଂସାରୀ ମଣିଷ, ସେଥିପାଇଁ କୁହାଯାଏ ଯେ ମଣିଷର ଯେଉଁ ଜଞ୍ଜାଳ ରହିଛି, ଜଞ୍ଜାଳ କହିଲେ କ'ଣ, ଦୁଃଖ ବା ଝଞ୍ଝଟ। ଏଇ ଦୁଃଖ ଝଞ୍ଝଟରୁ ମୁକ୍ତି ପାଇବା ପାଇଁ ହେଲେ ମଣିଷ ମନ୍ଦିରକୁ ଯାଇଥାଏ କିଛି ଶାନ୍ତି ପାଇଁ। ସେଥିରେ ମନ୍ଦିର ଗୁଡ଼ିକରେ, ଦେବ ମନ୍ଦିର ଗୁଡ଼ିକରେ ଯେଉଁ ଶିଳ୍ପକର୍ମ କରାଯାଇଛି, ତାହାକୁ ଅତି ସୁନ୍ଦର ଭାବରେ ସେଗୁଡ଼ିକ ଶୋଭିତ ହେଉଛି, ବିଶେଷ ଭାବରେ ଶୋଭିତ ହେଉଛି। ସେଥିରେ ଦେବଶକ୍ତିର ପ୍ରତିଷ୍ଠା ରହିଛି, ସେମାନଙ୍କୁ ଆରାଧନା କରିବାର ଶକ୍ତି ରହିଛି, ଯାହାକି ଭାରତୀୟ ପ୍ରାଣକୁ କ'ଣ କରିଥାଏ ନା ସଂସାରର ଯେଉଁ ଦୁଃଖ ରହିଛି, ସେଇ ଦୁଃଖରୁ ସେ କ'ଣ ହୋଇଥାଏ ନା ଆଧ୍ୟାତ୍ମିକତା ଆଡ଼କୁ, ଆଧ୍ୟାତ୍ମିକତା ପରମାତ୍ମାଙ୍କ ଆଡ଼କୁ ତାର ମନକୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ ହୋଇଥାଏ, ବା ତାର କ'ଣ କହିଛି ନା ଉଦ୍ଦିଷ୍ଟ କହିଲେ ଅଭିପ୍ରେତ। ସେଥିପାଇଁ ମନ୍ଦିର ଗୁଡ଼ିକରେ ଶିଳ୍ପକର୍ମ ଏପରି ଅତି ନିପୁଣ ଭାବରେ, ଅତି ସୂକ୍ଷ୍ମ ଭାବରେ କରାଯାଇଥାଏ ଯେ ତାକୁ ଦେଖିଲେ ନିଜର ସବୁ ଦୁଃଖକୁ ଭୁଲି ସେହି ପରମାତ୍ମା, ସେହି ଆଧ୍ୟାତ୍ମିକତା ଆଡ଼କୁ ମନ ଆପେ ଆପେ କ'ଣ ହୋଇଯାଏ ନା ଟାଣି ହୋଇଯାଏ ବା ଅଭିପ୍ରେତ ହୋଇଯାଏ। ପରବର୍ତ୍ତୀ ସମୟରେ ଆମେ ଏଇଠୁ ଆଲୋଚନା କରିବା ଯେ ଭାରତ ସର୍ବଦା ସତ୍ୟ ଶିବ ସୁନ୍ଦରର ଉପାସକ, ଏ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ପଚାରିପାରିବେ। ଡେସ୍କ୍ରିପ୍ସନ୍ରେ ସମସ୍ତ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ ୟୁ।